ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ମୃଦୁଳା ଠାକୁର ପ୍ରଥମେ ଅଶେଷ ଧନ୍ୟବାଦ। ଆଉ ଆମ ଅଞ୍ଚଳର ଜନସାଧାରଣ ଗ୍ରାମାଞ୍ଚଳର ଲୋକ କାମାକ୍ଷା ନଗର ଯାଇପାରୁନଥିବାରୁ ଏଠାରେ ଗୋଟେ କ୍ୟାମ୍ପ ହୋଇଥିବାରୁ ପାଖାପାଖି 300 ଲୋକ ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇ ରକ୍ତ ପରୀକ୍ଷା ସହିତ ବହୁତ ଉପକୃତ ହୋଇଛନ୍ତି। ଆଜି ସେଥିପାଇଁ ରକ୍ତ ପରୀକ୍ଷା କରିବା ଏବଂ ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇ ମାଗଣାରେ ମେଡିସିନ୍ ଦେଇଥିବାରୁ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ମୃଦୁଳା ଠାକୁରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ବିକାଶ ଫାଉଣ୍ଡେସନ ତରଫରୁ ଆମ କାଦୁଆ ପଞ୍ଚାୟତରେ ମାନେ ଆୟୋଜନ ହେଉଛି ଫ୍ରି କ୍ୟାମ୍ପ, ହେଲ୍ଥ କ୍ୟାମ୍ପ, ଯେଉଁଥିରେ ବହୁତ ଲୋକ ଆସିକି ପାର୍ଟିସିପେଟ୍ କରିଛନ୍ତି ଆଉ ତାଙ୍କର ସୁବିଧା ଅସୁବିଧା ଦେଖାଉଛନ୍ତି। ବହୁତ ମାନେ ଇଣ୍ଟେରିୟରରୁ ବି ବହୁତ ଲୋକ ଆସିକି ସ୍ୱାସ୍ଥ୍ୟ ସୁବିଧା ନେଇଛନ୍ତି ଆଉ ମାନେ ମୋର ଦେନ୍ 300 ପେସେଣ୍ଟ ଅଲରେଡ଼ି ଆସିକି ଦେଖେଇକି ଗଲେଣି। ଫ୍ରିରେ ମେଡ଼ିସିନ୍ ବି ମିଳୁଛି, ଟେଷ୍ଟିଂ ବି ହେଉଛି ଆଉ ସବୁ ପ୍ରକାରର ଡାକ୍ତର ବି ଆସିଛନ୍ତି, ସମ ହସ୍ପିଟାଲ ତରଫରୁ ସହଯୋଗ କରୁଛନ୍ତି। ଧନ୍ୟବାଦ ଦେଉଛି ମୁଁ ବିକାଶ ଫାଉଣ୍ଡେସନକୁ ଆଉ ଆମର ସମ ହସ୍ପିଟାଲର ଆମର ପ୍ରେସିଡେଣ୍ଟ ସାର୍, ଆମର ସୁପରିନଟେଣ୍ଡେଣ୍ଟ ସାର୍ ଆଉ ଡିନ୍ ସାର୍ ଆଉ ଯେତେ ବି ଆମର ଡାକ୍ତର ସବୁ ସହଯୋଗ କରୁଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ସମ ହସ୍ପିଟାଲ ତରଫରୁ ଆମେ ଆସିଥିଲୁ, ଏଠି ବିକାଶ ଫାଉଣ୍ଡେସନ ତରଫରୁ ଆମକୁ ଏଠି ସହଯୋଗ କରିବା ପାଇଁ ଡକା ହୋଇଥିଲା। ଗୋଟେ ମେଗା ହେଲ୍ଥ କ୍ୟାମ୍ପ ଏଠି କରାହୋଇଛି ଶିବିର, ଯେହେତୁ ଏଠି ପାଖରେ ହସ୍ପିଟାଲ ଥାଇକି ଲୋକ ସେଠିକି ଯାଇପାରୁନାହାନ୍ତି, ଏଠି ଆମର ସ୍ୱାସ୍ଥ୍ୟ ଶିବିର ଗୋଟେ କରାହୋଇଥିଲା ବିକାଶ ଫାଉଣ୍ଡେସନ ତରଫରୁ। ଏଠି ଡାକ୍ତରମାନେ ରୋଗୀଙ୍କୁ ଫ୍ରିରେ ସେବା ଯୋଗାଇ ଦେଇଥିଲେ, ପ୍ଲସ୍ ବିକାଶ ଫାଉଣ୍ଡେସନ ତରଫରୁ ଏଠି ସବୁ ପ୍ରକାର ମେଡ଼ିସିନ୍ ଫ୍ରିରେ ଦିଆଯାଇଛି ଆଉ ଆଶା କରୁଛୁ ଏଠି ଲୋକମାନେ ଖୁସି ହୋଇକି ମେଡ଼ିସିନ୍ ଦେଖାଇକି ଯାଇପାରିବେ। ଯେତିକି ଆମେ ଅନୁମାନ କରୁଛୁ ଅଲରେଡ଼ି 200 ପାର ହୋଇସାରିଲେଣି, ଆମେ ଅନୁମାନ କରୁଛୁ 370 ଉପରକୁ କ୍ରସ୍ କରିବେ ବୋଲିକି। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି, କାହିଁକିନା ତାଙ୍କ ସହଯୋଗ ସକାଶେ ଆଜି ଏତେ ଜଣ ଉପକୃତ ହୋଇଛନ୍ତି। ତ ବିକାଶ ଫାଉଣ୍ଡେସନର ଯିଏ ଡାଇରେକ୍ଟର ଅଛନ୍ତି ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆମ ଗାଁରେ ଆଜି ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର ହୋଇଥିବାରୁ ଆମେ ଆଜି ବହୁତ ଉପକୃତ ହେଲୁ। 350 ଉପରେ ଲୋକ ଦେଖାଇ ସାରିଲେଣି, ଆହୁରି ବି ଲୋକ ଦେଖାଇବାକୁ ଆସୁଛନ୍ତି ଆଉ ଆଜି ଏଇ ଏତେ ବଡ଼ ଜିନିଷ ହୋଇଥିବାରୁ ଆମେ ଏଇ ସଂସ୍ଥାକୁ ଧନ୍ୟ ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷଙ୍କୁ ଆଜି ଆମ ଗାଁରେ ଏତେ ବଡ଼ ସ୍ୱାସ୍ଥ୍ୟର ଗୋଟେ କ୍ୟାମ୍ପ କରାଇକିରି ମାଗଣାରେ ଲୋକମାନଙ୍କୁ ଟ୍ରିଟମେଣ୍ଟ କରାଇଥିବାରୁ ଆମେ ଆଜି ଏଇ ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଉଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।